ଜଣଙ୍କୁ ଭାଇଙ୍କୁ ପଚାରିବା ଦେଖିବା କ'ଣ କରୁଛନ୍ତି। ଆଚ୍ଛା ମୁଁ କହିବା କଥା 40 ବର୍ଷ ପୂର୍ବରୁ ଲୋକ ଖୁସିରେ ଥିଲେ ନା ଏବେ ଖୁସିରେ ଅଛନ୍ତି? ବାସ୍ ନାଇଁ 40 ବର୍ଷ ପୂର୍ବରୁ ଆକ୍ଚୁଆଲି ଲୋକମାନେ ଖୁସିରେ ଥିଲେ। ଏବେ କ'ଣ ପାଇଁ ନାହାନ୍ତି? ଏବେ ସବୁ ଦରଦାମ ବୃଦ୍ଧି ହେଲା, କ୍ଲାଇମେଟରେ ପରିବର୍ତ୍ତନ, ଏଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାରେ ପଡ଼ୁଛନ୍ତି। ଦରଦାମ କାହିଁ ବୃଦ୍ଧି ହେଲା ଆର କାରଣ କ'ଣ? ହଁ, ଦରଦାମ ଯେଉଁ ବଢ଼ିବାର କାରଣ ହେଲା ଆମେମାନେ ଗଭର୍ଣ୍ଣମେଣ୍ଟ ଚୁଜ୍ କରୁଛନ୍ତି, ଲୋକମାନେ କରୁଛନ୍ତି। ଏଇ ଲୋକମାନେ ଯାହାକୁ ଚାହୁଁଛନ୍ତି ସେ ଆମର ରହୁଛି ଗଭର୍ଣ୍ଣମେଣ୍ଟରେ ରହୁଛନ୍ତି। ତେଣୁ ଆମେମାନେ କାହାଠୁ 500 ଟଙ୍କା ନେବା, ଗୋଟେ ଭୋଟ୍ ଦେବା। ତେଣୁ ଆମେ ନାହିଁ ନଥିବାର ଅସୁବିଧାରେ ପଡ଼ିବା, ଆମ ପାଇଁ ଆଉ ତ କେହି ପଡ଼ିବେନି ନା। ତେଣୁ ଗଭର୍ଣ୍ଣମେଣ୍ଟକୁ ଯେତେବେଳେ ଆମେ ପଇସା ନେଇ ଗଭର୍ଣ୍ଣମେଣ୍ଟ ପାଖରୁ ଆମେ ଭୋଟ୍ ଦେଉଛେ, ତେଣୁ ଗଭର୍ଣ୍ଣମେଣ୍ଟ ଆମକୁ ଯେତେବେଳେ ଜିତୁଛି ସେ ପଇସା କେଉଁଠୁ ରାଜକୋଷ କେଉଁଠୁ ପଇସା ଆସିବ? ହଉ ଠିକ୍ ଅଛି। ଭବିଷ୍ୟତରେ କ'ଣ ହେବ ବୋଲି ଅନୁମାନ କରୁଛ? ଏବେ ଯେତେବେଳେ ଆଗରୁ ଯେତେବେଳେ ଖୁସିରେ ଚଳୁଥିଲେ ଏବେ ଦୁଃଖ ଅଛି, ଆଗକୁ ଭବିଷ୍ୟତରେ କ'ଣ ହେବ ବୋଲି କ'ଣ? ଭବିଷ୍ୟତରେ ଏସବୁ ଟୋଟାଲ ଆଉ କିଛି ରହିବନି, ସବୁ ଜଳାର୍ଣ୍ଣବ ହେଇଯିବ, ପୃଥିବୀ ଜଳାର୍ଣ୍ଣବ ହେଇଯିବ। ଆମେ ସବୁ ଆଉ ମଣିଷ ରହିବାନି, ଆମେ ମାଛ ହେଇଯିବା।